ନାଇଁ ଦୁର୍ଭାଗ୍ୟର ବିଷୟ ବୋଲି କୁହାଯିବ ଯେ ଯେହେତୁ ଏଠି ରାଜ୍ୟ ସରକାର କିଛି କାମରେ ନାହାନ୍ତି, ଏମିତିକି ନିଜର ଐତିହ୍ୟକୁ ସେମାନେ ଭୁଲିଗଲେଣି, ନିଜର ଧର୍ମକୁ ବି ଭୁଲିଗଲେଣି, ନିଜର ଓଡ଼ିଆ ପରମ୍ପରାକୁ ମଧ୍ୟ ଭୁଲିଗଲେଣି। ତେଣୁ ଇଏ କଥାଟାକୁ ମଧ୍ୟ ଭୁଲିବାର କିଛି ଅସୁବିଧା ନାହିଁ, ତାକୁ ବିରୋଧ କରିବା। ନହେଲେ ସିଏ କ'ଣ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଗୋଟେ ହେବ ଆଉ 144 ଲାଗୁ କରିଦେବେ, ମୋତେ କାହିଁ ଠିକ୍ ଲାଗୁନି। ମୁଁ କହିଲି ପରା, ଯିଏ ନିଜର ସଂସ୍କୃତି ପରମ୍ପରାକୁ ଭୁଲି ଯାଇଛି ଆଉ ତେଣୁ ଏଇଠି ଆଇନ କାନୁନ୍ ଏମିତି ପ୍ରଣୟନ କରିବାର ଅସୁବିଧା କେଉଁଠି ରହିଲା? ତେଣୁ ଏଇଟା ଦୁର୍ଭାଗ୍ୟଜନକ।